ହାଏ ସାଙ୍ଗମାନେ ଆଜି ମୁଁ ଆପଣମାନଙ୍କ ସହିତ ମୋ ମେମୋରି ସେୟାର କରିବାକୁ ଚାହୁଁଛି। ମୁଁ ନୂଆବର୍ଷରେ କେଉଁଠି ଯାଇଥିଲି। ଆଜି ମୁଁ ମୋ ମା ସହିତ ଆମେ ମାମୁଁ ଘରକୁ ଯାଇଥିଲୁ ବୁଲିବା ପାଇଁ। ଏଇ ମୋ ମାମୁଁ ଘର ଗଲାବେଳେ ଦୃଶ୍ୟ ବହୁତ ସୁନ୍ଦର ନେଚର ଭିୟୁ ଆମେ ଦେଖି ଦେଖି ଯାଇଥିଲୁ। ମୋ ମା ପୁରା ଚୁପଚାପ ହେଇକି ବସିଥିଲେ ବଟ୍ ମୁଁ କ'ଣ ନା ଛୋଟ ଛୋଟ କ୍ଲିପ୍ସ ମାନେ ସବୁ ନେଉଥିଲି ଗାଁକୁ ଆମେ ଏଣ୍ଟ୍ରି କଲାବେଳେ। ତାପରେ ଗାଁ ଭିତରକୁ ଗଲୁ। ତାପରେ ସେଇଠି ଗୋଟେ ନୂଆ ମନ୍ଦିର ତୋଳା ହେଉଥିଲା, ସେ ମନ୍ଦିର ଆମେ ଦେଖିଲୁ। ବାଟରେ କଥା ହେଇ ଖୁବ୍ ମସ୍ତି କରି କରି ଗଲୁ। ଗାଁର ଭିୟୁ ଦେଖି ଦେଖି ଯାଉଥିଲୁ। ବହୁତ ନୂଆ ଲାଗୁଥିଲା ବହୁତ ଦିନ ପରେ ଗାଁକୁ ଆସିକି। ତାପରେ ଏଇ ଜାଗାଟା ହେଉଛି ସେ ଜାଗା ଯେତେବେଳେ ମୁଁ ଛୋଟ ଥିଲି ଆଉ ମୁଁ ବହୁତ ଖେଳିଛି ଏ ଜାଗାରେ, ବହୁତ ଖେଳିଛି ମୋ ଦିଦିମାନଙ୍କ ସହିତ, ମୋ ଭାଇମାନଙ୍କ ସହିତ ବହୁତ ଲୁଚକାଳି ଖେଳିଛୁ। ସେଇ ସେମ୍ ପୁଆଳ ଗଦା ସେଇଠି ମଧ୍ୟ ମୁଁ ଖେଳିଛି, ସେ ସେମ୍ ପ୍ଲେସ୍। ଆଉ ଏବେ ଆମେ ପହଞ୍ଚି ଗଲୁ ମୋ ମାମୁଁ ଘରକୁ। ସେଇଠି ସମସ୍ତେ ବସିଥିଲେ। ମୋ ଆଈ ମୋତେ ଦେଖି ବହୁତ ଖୁସି ହେଲେ। ସେ ପୁରା ଖୁସିରେ ଏତେ ଖୁସି କି ପୁରା ନାଚି ପକାଉଥିଲେ। ତାପରେ ତାଙ୍କ ସହିତ ମିଶିକି ମୁଁ ଖୁବ୍ ମଜା କଲି। ତାପରେ ଆମେ ଟିକେ ଗଲୁ ମାମୁଁ ଘରର ବାରିପଟକୁ। ମୋ ଆଈ ଆଣିଥିଲେ ପିଜୁଳି ମୋତେ ଦେଲେ, ଆଉ ମୁଁ ପିଜୁଳି ଖାଇ ଖାଇ ତାଙ୍କ ସହିତ କଥା ହେଉଥିଲି, ପ୍ଲସ୍ ଭିଡ଼ିଓ ମଧ୍ୟ ବନାଉଥିଲି। ତାପରେ ମୋ ଆଈ ଆମକୁ ନେଲେ ବାଡ଼ିପଟକୁ ଦେଖିବା ପାଇଁ କ'ଣ କ'ଣ ସେ ସବୁ ଲଗେଇଛନ୍ତି ଶୀତ ଋତୁରେ। ତ ଆମେ ତାଙ୍କ ସହିତ କଥା ଲାଗି ଲାଗି ଯାଉଥିଲୁ। ଆଉ ସମସ୍ତଙ୍କର ଘର ସେ ଦେଖାଉଥିଲେ କିଏ କେଉଁ ଭଳିଆ ଏବେ ଅଛନ୍ତି। ଆଉ ବାଟରେ ଗଲାବେଳେ ଆମକୁ ଆମ ମାଇଁ ଦେଖା ହେଇଗଲେ, ତ ତାଙ୍କ ସହିତ କଥା ହେଲେ। ମୋ ଆଈ ହାତରେ ଧରିଥିଲେ ପିଠା ଖଣ୍ଡେ, ତ ସେ ପିଠା ଖଣ୍ଡେ ତାଙ୍କୁ ଦେଲେ। ତାପରେ ମୁଁ ଯିବା ପାଇଁ ବାହାରିଲି କହିଲାରୁ ମୋ ଆଈ କିଛି ଶାଗ ମୋ ପାଇଁ ତୋଳି ଦେଇଥିଲେ। ଆଉ ଲାଷ୍ଟରେ ତାଙ୍କୁ ମୁଁ ବାଇ କହିଲି। ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆଣ୍ଡ ଥ୍ୟାଙ୍କସ୍ ଫର୍ ୱାଚିଂ। ଟାଟା।